ବଡ଼ ତାପରେ ହେଇଛନ୍ତି ତୋର ଚୁଟି କାଟିବେ ଚୁଟି ରଖିଲେ ଷ୍ଟାଇଲ ଆଜି କାଟିବି ଷ୍ଟାଇଲ ଆଜି ରାତିରେ ଶୋଇଥିବେ ନିଶ କାଟିଦେବି ଖାନଦାନୀ ନିଶ କାଟିଦେଲେ କିଏ ହଲୋ ହଉ ଠିକ୍ ଅଛି ଆଉ ନମସ୍କାର ହାଏ କେମିତି ଅଛନ୍ତି ସମସ୍ତେ ଗୁଡ୍ ଇଭିନିଂ ଆଉ ମୁଁ ସରୋଜ ମୁଁ ଆଇଡ଼ି ହେଉଛି କଳ୍ପେଶ୍ୱର ଜୟନ୍ତପୁର ମୁଁ ସ୍ୱାଗତ କରୁଛି ଆସନ୍ତୁ ଆଉ ଗୋଟେ ନୂଆ ବ୍ଲଗ୍ ତିଆରି କରିବା ଆଉ ଆଜି କ'ଣ ସବୁ ଘରେ ଘଟୁଛି ଚାଲନ୍ତୁ ଦେଖିବା ମୁଁ ଏବେ ଆସିକି ଘରେ ପହଞ୍ଚିଲି ଇଭିନିଂ ଟାଇମ୍ରେ ଡ୍ୟୁଟି ସାରିକି ଆସିକି ଚାଲନ୍ତୁ ଘରେ କ'ଣ ଚାଲନ୍ତୁ ଦେଖିବା ତ ମୁଁ ଆସିକି ଘରେ ପହଞ୍ଚିଗଲା ପରେ ତ ପବନ ବାଜିକି ଥଣ୍ଡା ହେଇଯାଇଛି ସେଥିପାଇଁ ଚାହା ଟିକେ ପ୍ରସ୍ତୁତ ହେଇ ଚାଲିଲା ଆଉ ବୋଉ କ'ଣ ଗିନା ତିନିଟା ଧରିକି ବସିଛନ୍ତି ଏଇଟା ବୋଉ କୋଉଠୁ ଆଣିଲ ଏଇଟା କ'ଣ ବିସ୍କିଟ୍ରେ ଫ୍ରି ଦେଇଛି ବୋଉ ଗୁପଚୁପ୍ ଖାଇବା ଏଥିରେ ରସ୍କ ବିସ୍କୁଟ୍ ଏଥିରେ ଫ୍ରି ଦେଇଛି ଆଉ ଆସିଲା ବେଳେ ମାଛ ପୋହଳା ମାଛ ମହାନଦୀ ପୋହଳା ମାଛ ଧରା ହେଇକି ଆସିଥିଲା ହଳଦୀ ଲୁଣରେ ଗୋଳା ହେଇଗଲାଣି ରାତିରେ ଖିଆ ହବ ଆଉ ବାପା କୁଆଡ଼େ ଆସିଛନ୍ତି ଚୁଲି ଲାଗିବ ଚୁଲିରେ ମାଛ ଝୋଳ ଆଜି ହବ ପୋହଳା ମାଛ ଝୋଳ ତେଲ ମାଛ ହେଲା ମନେ ଅଛି ଟିଫିନରେ ଏଟା ପକେଇ ଦଉନ ମୁଁ ମନେ ପଡ଼ିବନି ଚାହା ପ୍ରସ୍ତୁତ ହେଇସାରିଲାଣି ଜରି କ'ଣ ହବ ଚୁଲି ଉପରେ ପଡ଼ିବ ଆମ ଚୁଲି ବର୍ତ୍ତମାନ ପୁରା ଗରମ ଗରମ ଚାହା ପିଆ ତମେ ପିଅନି ଖାଇଲ ଆରେ ଲୁଣିଆ କ'ଣ କରିଦେଇଛ ନାଇଁ ଟେଷ୍ଟି ଟେଷ୍ଟି ଅଛି ପୁରା ଟିକେ ପିଇଲେ ଟିକେ ଟିକେ ପିଅନ୍ ତାହେଲେ ପିଅ ବହୁତ ଟେଷ୍ଟି ଅଛି थैंक यू पोहला महानदी पोहला माछ कि खाइब जल्दी आस सरी सरी जाऊँगी जल्दी आस बापा आमर चुली लगेदेले किछिटा साहाଯ୍ୟ करदेले मम्मी की दीदी आम कड़े धरिक पळाइले आमर गेंडू गछ लगी गेंडू एटा लगे गेंडू गछ कि आमर आज तू फोटो उठो बुआ लगेनी बाजा काम लगन हां ମୁଁ ବାଜି ବୁଜି के धरि जाऊ बापा को चाह दियो बापा को चाह दियो आगो से चाह पी दे सुंदर लागि दउ आमे एटा ये कर देनु आ पत्ते जे बुलानी आगा चुली बंद हो गलानी नाइ चलची हैं निया ताल घरे लक्ष्मी अछंदी हां लागियो संगे से लागियो लक्ष्मी अबु अछन कौन से देसनी लक्ष्मी अछन तमे माछ भाजियो नहीं हैं हम तेल पकेला केते एना गवा हैला आ माछरे कोन अच्छा तो धूप दे दी कोन टेंशन किछ नहीं तार इंजो निया हो जी जा दो हे धूप दे बारे कर अरे जाउछी कर जो जाउछी कर किरोसिन के पके दउ ना आउटे किरोसिन दे जाउछी इथिन खेल जा बग्या बेगे पके दो से जळ गला चुली रे आप माछ भाजा टेस्ट आसी हो कि हां हैला आडू हां अदर लागि काठटा मोटा काठ बेले जळू नेले किरोसिन डळा आला ना जल्दी ढोल ए जल्दी लागू आ आज आ हाथ ताती बनी उनासी देजी ना कि नाही ए नेसाने करके आउजी परा तो ए करके नेसाने करके भले दियो काठटा एथर छछरा जाल बाहर बना दई
ଖଣ୍ଡ ଖଣ୍ଡ ଦିଅ ଦିଅ ତେଲ ମ ଗୋଟା ମାଛ ତେଲ ନହେଲେ ହବନି ସବୁ ଯା ପକେଇ ଚୁଲି ଯାଅ ହଉନି ଜାଳି ଦିଅ ଆଉ ଯୋଉଟା ପତ୍ର ତମ ହାତରେ ଚୁଲି ଜଳୁନି ଉଠାଅ ତମେ ଚୁଲି ଜାଳି ପାରିବନି ଚୁଲି ଫୁଣି ତେଲଟା ଗରମ ହେଇଗଲା ଏବେ ପଚାଅ ପକାଅ ମାଛ ନାଇଁ ଆଉ ଗରମ ଆଡୁ ତାକୁ ତେଲ ଏଉଡେ ତେଲ ଦିଅ ଏଇଟା ଫୁଟକାଟା ପଳେଇଲା ପରେ ଫେଣଟା ଓଦା ତେଲରୁ ଫେଣ ମାରେ ଆଉ କିଛି ନାହିଁ ହେଲା ପକଉନ ପକଉନ ଲାଗିଯିବ ବା କରେଇର ଯେତେ ତାତିବ ସେତେ ଭଲ ମାଛଟା ଲାଗିଗଲେ ଏ ମାଛ ଭଜା ଷ୍ଟାର୍ଟ ହେଇଗଲା ତେଲ ଗରମ ହେଇଗଲା ମାଛ ପଡ଼ିଗଲା ମହାନଦୀର ପୋହଳା ମାଛ କିଏ ଖାଇବ ଜଲ୍ଦି ଆସ ବାପା କ'ଣ କଲେଣି ହାଇବ୍ରିଡ୍ ପୋହଳା ପ୍ରସ୍ତୁତ ଚାଲିଛି ଆଉ ଆମ ସିଷ୍ଟର ଲଭଲି ଭିଡ଼ିଓ ବନାଉଛନ୍ତି ହେଇନି ଭଲରେ ଭିଡ଼ିଓ ବନା ଭଲରେ କୋଉ ଗୀତ ଏ ବୋପା ମା ଏଠି ମାଛ ପୁରା ମାଛ ଭଜା ଶେଷ ଏବେ ମାଛ କରି ହବ ତରକାରୀ ଚାଲନ୍ତୁ ଘରେ କ'ଣ ଚାଲିଛି ଆଉ ଦେଖିବା ମାଛ ତରକାରୀ ଚାଲିଛି ଆରମ୍ଭ ମସଲା କଷା ସରିଲାଣି ଏବେ ନନଭେଜ୍ ମସଲା ପଡ଼ୁଛି ଅନେଇଲ ଇମା ରୋଷେଇଆ ତ ପୁରା ରୋଷେଇ ଭଳିଆ ଦେଖାଯାଉଛି ଜାଣିଲ କି ନାଇଁ ନାଇଁ ଗୃହଲକ୍ଷ୍ମୀ ଆଉ ତାଙ୍କ ଶିଷ୍ୟ ଦି ଜଣ ଦେଖନ୍ତୁ ଏ କ୍ୟାମେରାମ୍ୟାନ୍ ଦି ଜଣଯାକ ଜଣେ ହେଲା କିଏ ସୋନି ଆଉ ଜାମୁକୋଳି ସୋନି ଆମ ୟୁଟ୍ୟୁବର ମାନଙ୍କୁ କିଛି କୁହନ୍ତୁ ଆଉ ରୋଷେଇ ଟିକେ ବତେଇ ଦିଅ ରୋଷେଇ ବତେଇ ଦିଅ ଆମକୁ ଟିକେ ଦିଦି କି ଟିକେ ବତେଇ ଦିଅ ଦିଦି କି ସାଙ୍ଗେ ସାଙ୍ଗେ ଟିକେ କଷେଇଥାନ୍ତୁ ତାପରେ ପାଣି ଦେଇଥାନ୍ତୁ ଇଏ ଆମର ସୁନ୍ଦରୀ ଜାମୁକୋଳି ଇଆଳି ଆରେ ଲୁଚି ଯାଉଛି ରେଡି ଆମର ଏବେ ମାଛ ପଡ଼ିଗଲାଣି ନା ଏଇଠି ଆମର ବିଲେଇ ଖାଇଦେବ ବୋଲି ଆମର ଉପରେ ମାଛ ଅଛି ତେଣୁ କାଢ଼ି କରି ଦିଆହେଉଛି ଦେଖନ୍ତୁ ବାବା ରେଡି ପୁରା ଆଜି ପୁରା ଟେଷ୍ଟି ଖାଇବା ଖିଆ ହବ ଚିଙ୍ଗୁଡ଼ି ମାଛ ଗୋଟିଏ ଦେଖାଉ ନା ମାଛ କୋଉଠି ଏଟା ଚିଙ୍ଗୁଡ଼ି ମୋ ପାଇଁ ଆସିଛି ମାଛ ଖାଇବେ ଏବେ ପକେଇବ କମେଣ୍ଟ କର ସୋନି ଇଆଡ଼େ ମୋ ଆପଣ କିଛି ପ୍ରତିକ୍ରିୟା ରଖନ୍ତୁ ଆପଣଙ୍କର ଟିକେ ପ୍ରତିକ୍ରିୟା ଦିଅନ୍ତୁ କ'ଣ କହୁଛନ୍ତି ମୁହଁଟା ବୁଲା ତାର ବୋପାଲୋ କି ଲାଜ ହାଏ ବୋଉ ଚାଉଳ ଧୋଇ ଦେଇକି ଆଣିଲି ହେରି ଭାତ ରନ୍ଧା ହବ ଗରମ ଭାତକୁ ଆଉ ପୋହଳା ମାଛ ତରକାରୀ
जल्दी आसतु किए खाଇବା କଥା ଆସିକି ଖାଇବାକୁ ଖାଇବେ। ମାଛ ଝୋଳରେ ପଡ଼ିଗଲା ଆଉ କିଛି ସମୟ ମଧ୍ୟରେ ମାଛ ତରକାରୀ ରେଡି ହେଇଯିବ। वाव फाइनाली माछ रंधा अबिका शेष हो जाइए। देखंतु माछ भासुची पहरुची माछ जे खाया कथा आसिकी धरिकी खाइबे। दीदी देखा धरल माछ को ए डेई पड़ी भी आओ मम्मी हमर कौन कर मम्मी पूरा शोई पड़े शीत शीत प्रबल आओ खाଇବା बड़ा चलची जरा ना उठी छड़ा बा केंदे जी टेस्ट अछि तो Oh, no, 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 no. चिंगुड़ी चटुआणी धनिया पत्ता चटुआणी कोबी बंधा कोबी रंधा होता बीन्स भजा होता एते रंधा है सकाଳେ मो बेलू किसी ना कौन आप कहला चिंगुड़ी चटणी पुणी होता मु खाइली बैगण टमाटो पड़ी चिंगुड़ी अल्ला सुगा मु खाइली भात बापा को पचारंतु सी आज दीदी मत सका कहला आज भाया खाया है तमें आज आसी खाई था मु कहली मोर लाल बाहर मु बाध्य No, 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 no. तमें को आज कौन कौन आज रोषे कर रेडी चलो दीदी खाईदे समस्त खाई सारे आम खाईदे आम बड़ा है खाइबाटा केमती है पूरा टेस्टी हाथ रे कहून हाथ रे एमती पूरा टेस्टी नॉन वेज मसला पड़ता तो से टेस्ट लगुत हो आम भी बापा ओ एबे हम जाऊ